ଉପରେ ଅସୁସ୍ଥ ଅଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ସେବା ଆଡମିଟ୍ ଅଛନ୍ତି ତେବେ ଏହି ସମୟରେ ସୋନିଆଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ସାଙ୍ଗରେ ଅଛନ୍ତି ସେପଟେ କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି ସେ କଂଗ୍ରେସ ନେତ୍ରୀ ସୋନିଆଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଶୀଘ୍ର ସୁସ୍ଥ ହୋଇ ଫେରିବା ଆସିବା ପାଇଁ ଟ୍ୱିଟ୍ କରିଛନ୍ତି ହନି ଟ୍ରାପ୍ରେ ପାକ୍ ରାଜନେତା ପାକିସ୍ତାନର ଦାମୀ ଅଭିନେତ୍ରୀ ଏବଂ ମଡେଲଙ୍କ ସହାୟତାରେ ନେତାଙ୍କୁ କରାଯାଉଥିଲା ଟାର୍ଗେଟ୍ ବଡ଼ କଥା ହେଉଛି କି ପାକିସ୍ତାନ ସେନା ଏବଂ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ବିରୋଧରେ ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି ପାକ୍ ସେନାର ପୂର୍ବତନ ମେଜର ଆଦିଲ ରଜା ଏପରି ଏକ ବଡ଼ ଖୁଲାସା କରିଛନ୍ତି ହନି ଟ୍ରାପ୍ ଦ୍ୱାରା ସେମାନଙ୍କୁ ଫସାଇ ବ୍ଲାକ୍ମେଲ୍ କରାଯାଉଥିଲା ଦେଶର ସୁରକ୍ଷା ଦାୟିତ୍ୱ ବୁଝୁଥିବା ସେନା ଏବଂ ଆଇଏସ୍ଆଇର ଏଭଳି କାର୍ଯ୍ୟକୁ ନେଇ ସବୁଆଡ଼େ ଚର୍ଚ୍ଚା ଆଲୋଚନା ପୂର୍ବତନ ସେନା ମୁଖ୍ୟ କମର ଜାଭେଦ ବାଜୱା ଏବଂ ପୂର୍ବତନ ଆଇଏସ୍ଆଇର ମୁଖ୍ୟ ଫେଜ୍ ହମିଦ୍ ଏଥିରେ ସାମିଲ ଥିବା ନେଇ ଜଣାପଡ଼ୁଛି ହନି ଟ୍ରାପ୍ରେ ପାକ୍ ରାଜନେତା ପଶିଛନ୍ତି ପାକିସ୍ତାନର ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ସହିତ ସୁନ୍ଦରୀ ମହିଳା ଅଭିନେତ୍ରୀ ଏବଂ ମଡେଲଙ୍କ ସହିତ ସମ୍ପର୍କ ବେଶ୍ ପୁରୁଣା ପାକିସ୍ତାନ ଟିକ୍ଟକ୍ ପଏଣ୍ଟ ଭାବରେ ଜଣାଶୁଣା ହରିମ୍ ଶାହଙ୍କର 3 ବର୍ଷ ପୂର୍ବେ ଏକ ଭିଡ଼ିଓ ଭାଇରାଲ୍ ହୋଇଥିଲା ଯେଉଁଥିରେ ଇସ୍ଲାମାବାଦସ୍ଥିତ ବୈଦେଶିକ କାର୍ଯ୍ୟାଳୟରେ ଇମ୍ରାନ୍ ଖାନ୍ ବସୁଥିବା ଆସନରେ ବସି ଟିକ୍ଟକ୍ କରୁଥିଲେ ହରିମ୍ ଖାନ୍ ମାଗଣା ହୋଇଗଲା ଟଙ୍କିକିଆ ଚାଉଳ ସରକାରୀ ଚାଉଳ ପାଇଁ ଆଉ ଦେବାକୁ ପଡ଼ିବ ନାହିଁ କୌଣସି ପଇସା କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଦେଉଥିବା ଚାଉଳକୁ ମାଗଣା କରିଦେଇଛନ୍ତି 2 ଦିନ ତଳେ କେନ୍ଦ୍ର ସରକାର ନିଷ୍ପତ୍ତି କରିଥିଲେ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଦିଆଯାଉଥିବା ଖାଦ୍ୟଶସ୍ୟ ସମ୍ପୂର୍ଣ୍ଣ ମାଗଣାରେ ବଣ୍ଟନ କରାଯିବ ଅର୍ଥାତ୍ ପୁରା ମାଗଣାରେ ବର୍ଷେ ଯାଏ ମାସକୁ 5 କିଲୋ ଲେଖାଏଁ ଚାଉଳ ପାଇପାରିବେ ହିତାଧିକାରୀ ଦେଶର 81 କୋଟି 65 ଲକ୍ଷ ହିତାଧିକାରୀ ଏହି ଲାଭ ପାଇବେ 31 ଡିସେମ୍ବର 2023 ପର୍ଯ୍ୟନ୍ତ ଏହି ଯୋଜନା ଚାଲିବ ବର୍ଷକ ପାଇଁ ମାଗଣା ଖାଦ୍ୟଶସ୍ୟ ଯୋଗାଇଥିବାର ଘୋଷଣାକୁ ନେଇ ଆପତ୍ତି ଉଠାଉଛି କଂଗ୍ରେସ 81 କୋଟି ଗରିବଙ୍କର ଖାଦ୍ୟଶସ୍ୟ 50% କମାଇ ଦିଆଯାଇଥିବା କଂଗ୍ରେସ ଆଣିଛି ଅଭିଯୋଗ 81 କୋଟି ଗରିବ ଲୋକ ମାସକୁ 10 କିଲୋଗ୍ରାମ ମାଗଣା ଖାଦ୍ୟଶସ୍ୟ ପାଇବାକୁ ହକଦାର ଥିବାବେଳେ ସେମାନଙ୍କୁ କେବଳ 5 କେଜି ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି ସଂସଦରେ କୌଣସି ଆଲୋଚନା ନକରି ଏହାକୁ ହଠାତ୍ ବନ୍ଦ କରି ଦିଆଯାଇଥିବା ସିଧାସଳଖ ଆରୋପ ଲଗାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ନିଆର ଉପାୟରେ ଧାରଣା ଦେଇଛନ୍ତି ମହାରାଷ୍ଟ୍ରର ଜଲନା ଜିଲ୍ଲାର ଜଣେ ଚାଷୀ ଚାଷୀ ଜଣଙ୍କ ନିଜ ଜମିରେ ନିଜକୁ ଭୂମିରେ ପୋତି ଦେଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି କେବଳ ମୁଣ୍ଡକୁ ଛାଡ଼ି ଶରୀରର ଅନ୍ୟ ସମସ୍ତ ଅଂଶ ଭୂମି ମଧ୍ୟରେ ରହୁଛି ତେବେ ଧାରଣା ଦେଇଥିବା ସୁନୀଲ ଯାଦବଙ୍କୁ 2019 ମସିହାରେ ଏକ ଯୋଜନା ଦ୍ୱାରା କିଛି ଭୂମି ମିଳିବା ନେଇ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ମିଳିଥିଲା ଯାହା ଉପରେ ଏବେ ଯାଏଁ ତାଙ୍କୁ କବ୍ଜା ମିଳିନାହିଁ ତେବେ ଏଥିପାଇଁ ସେ 3 ବର୍ଷ ଧରି ତହସିଲ ଏବଂ ବିଭିନ୍ନ କାର୍ଯ୍ୟାଳୟକୁ ବାରମ୍ବାର ଯାଇଥିଲେ ମଧ୍ୟ ତାଙ୍କୁ କୌଣସି ସୁଫଳ ମିଳିନାହିଁ ଯେଉଁଥିରେ ଅତିଷ୍ଠ ହୋଇ ଶେଷରେ ସେ ଏପରି ଧାରଣା ଦେଇଥିଲେ ଗୋଲାପ ଚାଷ ଦେଇଛି ରୋଜଗାର ଉତ୍ତରପ୍ରଦେଶ ପ୍ରୟାଗରାଜରେ ଲୋକମାନେ ଗୋଲାପ ଚାଷ କରି ପେଟ ପୋଷୁଛନ୍ତି ସେପରି ବଜାରରେ ମଧ୍ୟ ଗୋଲାପ ଫୁଲର ଚାହିଦା ବେଶ୍ ଅଧିକ ରହିଥିବା ବେଳେ ଏହାଦ୍ୱାରା ଅନେକ ବ୍ୟବସାୟୀ ମଧ୍ୟ ଲାଭବାନ ହୋଇପାରୁଛନ୍ତି କଂଗ୍ରେସ ଉତ୍ତରପ୍ରଦେଶରେ ଭାରଚୋର ଯାତ୍ରା ଜାରି ରଖିଛି ଗତକାଲି ଲୋନି ବର୍ଡର ଉତ୍ତରପ୍ରଦେଶ ଗାଜିଆବାଦରେ ପ୍ରବେଶ କରିଥିଲା ଭାରଚୋର ଯାତ୍ରା ଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ କଂଗ୍ରେସ ଏବେ ବି ଜୀବନ୍ତ ରହିଛି ଏମିତି କହିଛନ୍ତି କଂଗ୍ରେସ ନେତା ସଲମାନ ଖୁର୍ସିଦ ତେବେ ଯଦି କଂଗ୍ରେସ ଗ୍ରାଉଣ୍ଡ ସ୍ତରକୁ ଯାଇ ଆହୁରି ପରିଶ୍ରମ କରେ ତେବେ ଆହୁରି ଫାଇଦା ଦଳକୁ ମିଳିପାରିବ ବୋଲି କଂଗ୍ରେସ ନେତା କହିଛନ୍ତି ବାରଚର ଯାତ୍ରାରେ ରାହୁଲଙ୍କର ଡୁପ୍ଲିକେଟ୍ କଂଗ୍ରେସ ଉତ୍ତରପ୍ରଦେଶରେ ଯାତ୍ରାରେ ଏଭଳି କିଛି ଚିତ୍ର ଆସିଛି ରାହୁଲଙ୍କ ପରି ଅବିକଳ ଜଣେ ଯୁବକ ମଧ୍ୟ ପଦଯାତ୍ରା ଜାରି ରଖିଛନ୍ତି ସେପରି ଭାରଚର ଯାତ୍ରାକୁ ସେ ନିଜର ସମର୍ଥନ ଜଣାଇଛନ୍ତି ଦେଶବ୍ୟାପୀ ଏବେ ଶୀତର ଲହରୀ ଜାରି ରହିଛି ଆଉ ଏହାର ପ୍ରଭାବ ମୁଖ୍ୟତଃ ଗରିବ ନିଃସହାୟ ଲୋକଙ୍କୁ ନାକେଦମ କରିଛି ଉତ୍ତରପ୍ରଦେଶ ଆଗ୍ରାର ଗ୍ରାମାଞ୍ଚଳରୁ ମଧ୍ୟ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି ଉତ୍ତରପ୍ରଦେଶ ଆଗ୍ରାର ବସ୍ତି ଅଞ୍ଚଳ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେପରି କାମ ଠିକ୍ସେ ମିଳୁନଥିବା ମଧ୍ୟ ବସ୍ତିବାସୀ ଅଭିଯୋଗ କରିଛନ୍ତି ଆଜି ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ପୁଣିଥରେ ପ୍ରବଳ ଶୀତ ବଢ଼ାଉଛି ଚିନ୍ତା ମୁଖ୍ୟତଃ ଶୀତ କାକରକୁ ରାସ୍ତାକଡ଼ରେ ରାତ୍ରିଯାପନ କରୁଥିବା ନିରାଶ୍ରୟଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ଗତ କିଛି ଦିନ ପରେ ଆଜି ମଧ୍ୟ ରାଜଧାନୀ ଦିଲ୍ଲୀରେ ପ୍ରବଳ ଶୀତ ଅନୁଭବ ହୋଇଛି ଲୋକମାନେ ନିଜ ଦୈନନ୍ଦିନ କାମରେ ମଧ୍ୟ ବିଳମ୍ବ ହେଉଥିବା ଦେଖିବାକୁ ମିଳୁଛି ଶୀତର ରକ୍ଷା ପାଇବା ପାଇଁ ନିଆଁ ପୁଣୁଥିବା ନଜର ଆସିଛନ୍ତି ସ୍ଥାନୀୟ ବ୍ୟକ୍ତି ମୁମ୍ବାଇର ଆଜାଦ ମୈଦାନରେ ଜୈନ ସମାଜର ମହାରାଲି ହଜାର ହଜାର ଲୋକ ଝାଡ଼ଖଣ୍ଡ ସରକାରଙ୍କ ବିରୋଧରେ ପ୍ରଦର୍ଶନ ଦେଇଛନ୍ତି ଝାଡ଼ଖଣ୍ଡ ପାରସନାଥ ପାହାଡ଼ସ୍ଥିତ ଜୈନ ତୀର୍ଥସ୍ଥଳ ଶ୍ରୀ ସମେତ ଶିଖରଜୀଙ୍କୁ ପର୍ଯ୍ୟଟନସ୍ଥଳ ଘୋଷଣା କରିବା ନିଷ୍ପତ୍ତିକୁ ଫେରାଇ ନେବା ପାଇଁ ଦାବି ଜଣାଇଛି ଜୈନ ସମାଜ ସମସ୍ୟା ଭିତରେ ରହୁଛି ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳ ଯୋଶୀମଠରେ 500ରୁ ଅଧିକ ଘରର
ଫାଟ ସୃଷ୍ଟି ହେବା ସହିତ ଘରଗୁଡ଼ିକୁ ତଳକୁ ଦବି ଯାଉଛି। ଏମିତିକି ପ୍ରାୟ 3000 ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଅନେକ ଲୋକ ଘର ଛାଡ଼ି ଚାଲି ଯାଉଥିବା ମଧ୍ୟ ନଜର ଆସୁଛି। ଏପରି ଚମଲିରେ ରାତିରେ ପ୍ରବଳ ଥଣ୍ଡା ଲୋକମାନେ ବାହାରେ ରାତି କଟାଉଥିବାର ଚିତ୍ର ଆସିଛି ସାମ୍ନାକୁ। ଉତ୍ତରପ୍ରଦେଶ ମଥୁରାରେ ପୁଲିସ୍ ଏବଂ ଗୋ ଚାଲାଣକାରୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସେପରି ଏହି ଘଟଣାରେ ଜଣେ ଗୋ ଚାଲାଣକାରୀ ଆହତ ହୋଇଥିବା ବେଳେ ଆଉ କିଛି ମଧ୍ୟ ଗିରଫ ହୋଇଛନ୍ତି। ଜମ୍ମୁ କାଶ୍ମୀର ସୀମାବର୍ତ୍ତୀ ସାମ୍ବା ଅଞ୍ଚଳରେ କଡ଼ାକଡ଼ି କରାଯାଇଛି। ଚେକିଂ କୁହୁଡ଼ି ମଧ୍ୟରେ ସୁରକ୍ଷା ବଳ ବିଭିନ୍ନ ଗାଡ଼ିକୁ ଯାଞ୍ଚ କରିବା ଜୋରଦାର କରିଛି। ଜମ୍ମୁ କାଶ୍ମୀରରେ ଗତ କିଛି ଦିନ ଧରି ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି ପାଇଥିବାରୁ ଆକ୍ସନ୍ ମୋଡ଼କୁ ଆସିଛି ଜମ୍ମୁ ପୁଲିସ୍। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ଥଙ୍କର ଚିକିତ୍ସା ମୁମ୍ବାଇରେ କରାଯିବ। ତାଙ୍କର ଚିକିତ୍ସା ଡେରାଡୁନ୍ରେ ଚାଲିଥିଲା, କିନ୍ତୁ ଉନ୍ନତମାନର ଚିକିତ୍ସା ପାଇଁ ତାଙ୍କୁ ମୁମ୍ବାଇକୁ ଏୟାରଲିଫ୍ଟ କରାଯାଇ ସ୍ଥାନାନ୍ତର କରାଯାଇଛି। ଏବେ ତାଙ୍କର ଚିକିତ୍ସା କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ କରାଯିବ।